ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କୁ କହିବାକୁ ଯାଉଛୁ ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ନୂଆ ଅପଡେଟ୍ ବିଷୟରେ। କ'ଣ ଆପଣ ଜଣେ ସୁଭଦ୍ରା ହିତାଧିକାରୀ ଅଟନ୍ତି? ତେବେ ଏହି ଭିଡିଓଟି ଆପଣମାନଙ୍କ ପାଇଁ। ସୁଭଦ୍ରା ଯୋଜନା ଆବେଦନ ସମୟରେ ଯଦି ଆପଣ ବିନା ବାୟୋମେଟ୍ରିକ୍ କିମ୍ବା ବିନା ଓଟିପିରେ ଫର୍ମ ପକାଇଛନ୍ତି, ତେବେ ଏହି ଅପଡେଟ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଅପଡେଟ୍ କରିବା ପାଇଁ ନିକଟସ୍ଥ ଯେକୌଣସି ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇ ଆଧାର ନମ୍ବର ମାଧ୍ୟମରେ ବାୟୋମେଟ୍ରିକ୍ ଦେଇ ଏହି ସୁଭଦ୍ରା ଇ କେୱାଇସି ଆପଣମାନେ କରିପାରିବେ। ବ୍ଲକ ଅନୁସାରେ ଯେଉଁମାନେ ଅପଡେଟ୍ କରିନାହାନ୍ତି, ତାଙ୍କର ତଥ୍ୟ ମଧ୍ୟ ସିଏସ୍ସି ସେଣ୍ଟରରେ ଆପଣ ଜାଣିପାରିବେ। ଯଥାଶୀଘ୍ର ସୁଭଦ୍ରା ଯୋଜନାର ଇ କେୱାଇସି ଅପଡେଟ୍ଟି କରାଇ ନିଅନ୍ତୁ, ଯାହାଫଳରେ ପରବର୍ତ୍ତୀ କିସ୍ତିରେ ଆସିବାକୁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସହଜରେ ଆସିପାରିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ପକାଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।